ନାଇଁ ସୋଫିଆ ବିଲକୁଲ ଭାବିନଥିଲା ସେ ଛିଡ଼ା ହେବ ବୋଲି ସେ କୌଣସି ଏ ବିଷୟରେ ସେ କିଛି ଚିନ୍ତା ବି କରିନଥିଲା କିଛି ପ୍ରସ୍ତୁତ ବି ନଥିଲା କିନ୍ତୁ ଏମିତି ଗୋଟେ ପରିସ୍ଥିତିରେ ମକିମକୁ ପକେଇଲେ ଯେମିତି ସେ ଠିଆ ହୋଇନପାରନ୍ତୁ ଏଣୁ ଏଇଭଳି ପରିସ୍ଥିତିରେ ସେ ବାଧ୍ୟ ହେଲା ଛିଡ଼ା ହେବା ପାଇଁ ଏଣୁ ତା ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି ମୁଁ ଭାବୁଛି ସେ ଛିଡ଼ା ହେଇଛି ମାନେ ନିଶ୍ଚୟ ତା'ର କର୍ତ୍ତବ୍ୟକୁ ସେ ଭଲ ଭାବରେ ସମ୍ପାଦିତ କରିବ ଆଉ କିନ୍ତୁ ତା ପଛରେ ବି ଆମର ବହୁତ କିଛି ଘରର ଆମର ପରିସ୍ଥିତି ଯେମିତି ତା ଜେଜେମା ଏବେ ରିସେଣ୍ଟ ଚାଲିଗଲେ ବଡ଼ ଦୁଃଖ ଇଏ ଦୁଃଖିତ କରି ସମସ୍ତଙ୍କୁ ଚାଲିଗଲେ ଆମ ସମସ୍ତେ ଘରେ ଦୁଃଖରେ ଅଛନ୍ତି ଆଉ ଏଇ ଏପ୍ରିଲ ମାସରେ ଗଲେ ତା ପୂର୍ବରୁ ଆଉ ମୋର ନାତୁଣୀ ମାନେ ତା ଝିଆରୀ 12 ବର୍ଷର ପିଲାଟିଏ ଆଂଶା ସିଏ ମାନେ ଆମକୁ ଦୁଃଖରେ ପକେଇକି ଚାଲିଗଲା ଆମେ ବହୁତ ବହୁତ ଦୁଃଖରେ ଆମ ଘର ଥିଲା ଆମେ ତାକୁ ମିସ୍ କରିକି ତା ଦୁଃଖରେ ରହିକିନା ଆମେ ସୋଫିଆ ବି ବହୁତ କରିଛି ତା ପାଇଁ ସୋଫିଆ ଆମ ପୁଅ ନାୟାବ ତା ପାଇଁ ବହୁତ କରିଛନ୍ତି ବହୁତ ତା'ର ପଛରେ ସେ ଟ୍ରିଟମେଣ୍ଟ ଦେଇଛନ୍ତି ତା'ର ସେବା କରିଛନ୍ତି କିନ୍ତୁ ସେ ପିଲାଟି ଆମକୁ ସମସ୍ତଙ୍କୁ ଛାଡ଼ି ଦେଇକି ଚାଲିଲା ଆମେ ବହୁତ ଦୁଃଖରେ ରହିଛୁ ତଥାପି ଦୁଃଖରେ ରହିକି ବି ଆମେ ଲୋକଙ୍କର ସେବା କରିବା ପାଇଁ ବିଶେଷ କରି ସୋଫିଆ ସେ ପଛକୁ ରହିନାହିଁ ସବୁ ଭୁଲି ସେ ଆଗକୁ ଆଗକୁ ମାଡ଼ି ଚାଲିଛି ଉପରବାଲା ତାକୁ ଆଶୀର୍ବାଦ କରନ୍ତୁ ଏବଂ ତାକୁ ତା କାମରେ ତାକୁ ସକ୍ସେସ୍ କରନ୍ତୁ।